ଦୀପାବଳି କାର୍ଯ୍ୟକ୍ରମରେ ନ୍ୟୁୟର୍କର ମେୟର ହେଲେ ସାମିଲ। କହିଲେ ପ୍ରଭୁ ଶ୍ରୀ ରାମଙ୍କ ରାସ୍ତାରେ ଚାଲିଲେ ଘୃଣା ସମାପ୍ତ ହେବ। ମାତା ସୀତା ଜଣେ ଦୃଢ଼ ଓ ପ୍ରତିପଥ ସ୍ତ୍ରୀ, କାହାର ପ୍ରଲୋଭନରେ ନୁଆଇ ନଥିଲେ ମୁଣ୍ଡ। ପବିତ୍ର ପର୍ବ ଦୀପାବଳି ସାରା ଦେଶରେ ଧୁମ୍ଧାମ୍ର ପାଳନ କରାଯିବା ସହ ବିଦେଶରେ ମଧ୍ୟ ଏହା ଜୋରସୋରରେ ପାଳନ ହୋଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଏଥର ହ୍ୱାଇଟ୍ ହାଉସ୍ରେ ବର୍ତ୍ତମାନ ଯାଏ ସବୁଠାରୁ ବଡ଼ ଦୀପାବଳି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଅନ୍ୟପକ୍ଷରେ ନ୍ୟୁୟର୍କ ସହରରେ ମଧ୍ୟ ଲୋକମାନେ ଦୀପାବଳି ପାଳନ କରିଛନ୍ତି। ଏହି ଦୀପାବଳି କାର୍ଯ୍ୟକ୍ରମରେ ନ୍ୟୁୟର୍କ ସହରର ମେୟର ଏରିକ୍ ଆଡାମ୍ସ ମଧ୍ୟ ସାମିଲ ଥିଲେ। ଏହି ଅବସରରେ ଆଡାମ୍ସ ଉପସ୍ଥିତ ଲୋକମାନଙ୍କୁ କହିଥିଲେ ଯେ ପ୍ରଭୁ ଶ୍ରୀରାମ ଯେଉଁ ରାସ୍ତା ଆମକୁ ଦେଖାଇଛନ୍ତି, ସେହି ରାସ୍ତାରେ ଚାଲିଲେ ଘୃଣା ସମାପ୍ତ ହେବ। ସେ ଆହୁରି କହିଛନ୍ତି ଯେ ସମସ୍ତଙ୍କୁ ଆଲୋକବର୍ତ୍ତିତା ସାଜିବାକୁ ହେବ। ସେ ମାତା ସୀତାଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଜଣେ ମଜବୁତ ମହିଳା ଥିଲେ ସେ। ସେ କୌଣସି ପ୍ରକାର ପ୍ରଲୋଭନ ଆଗରେ ମୁଣ୍ଡ ନୁଆଇ ନଥିଲେ। ସେ ଜଣେ ଦୃଢ଼ ଓ ପ୍ରତିବଦ୍ଧ ମହିଳା ବୋଲି କହିଛନ୍ତି ଆଡାମ୍ସ। ଆଡାମ୍ସଙ୍କ ସରକାରୀ ଘରେ ଏହି ଦୀପାବଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଆଡାମ୍ସ ଏହି କାର୍ଯ୍ୟକ୍ରମରେ କହିଥିଲେ ଯେ ଆସନ୍ତୁ ଆମେ ଶ୍ରୀରାମଙ୍କ ପରି ଜୀବନ ଜିଇଁବା, ସୀତାଙ୍କ ପରି ଜୀବନ ଜିଇଁବା। ଦୀପାବଳି ଆମ ସମସ୍ତଙ୍କୁ ଏକାଠି ବସିବା, କଥାବାର୍ତ୍ତା କରିବା ଓ ଘୃଣିତ ଅପରାଧକୁ ସମାପ୍ତ କରିବାର ପବିତ୍ର ପର୍ବ ଅଟେ। ଅନ୍ଧକାର ଯଦିଓ ଖୁବ୍ ଅଧିକ ଅଛି, ହେଲେ ଆମକୁ ଦୀପର କିରଣ ସାଜିବାର ଆବଶ୍ୟକତା ରହିଛି। ଏହି କାର୍ଯ୍ୟକ୍ରମରେ ଭାରତର ମହାବାଣିଜ୍ୟିକ ଦୂତ ରଣଦୀପ ଜୟସ୍ୱାଲ ଓ ନ୍ୟୁୟର୍କର ଆସେମ୍ବ୍ଲିର ସଦସ୍ୟ ଜେ ରାଜକୁମାର ମଧ୍ୟ ଉପସ୍ଥିତ ଥିଲେ। ସେ କହିଥିଲେ ଯେ ଯଦି ଆମେ କେବଳ ଗୋଟିଏ ଦିନ ପାଇଁ ଅନ୍ଧକାର ଦୂର କରିବାକୁ ଏହି ଉତ୍ସବ ପାଳନ କରନ୍ତି, ତେବେ ଆମେ ଦୀପାବଳିର ସିଦ୍ଧାନ୍ତ ପ୍ରତି ବିଶ୍ୱାସଘାତକତା କରୁଛନ୍ତି। ଆମକୁ ବର୍ଷର ପ୍ରତ୍ୟେକ ଦିନ ସେହି ପରିମାଣ ଓ ସେହି ଉଚ୍ଚତାର ସହ ରହିବାର ଆବଶ୍ୟକତା ରହିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ନ୍ୟୁୟର୍କ ସହରର ସ୍କୁଲମାନଙ୍କରେ ଦୀପାବଳିକୁ ଛୁଟି ଘୋଷଣା କରାଯିବାକୁ ଅନେକ ବର୍ଷ ଧରି ଦାବି ହୋଇଆସୁଥିଲା। ଭାରତୀୟ ବଂଶୋଦ୍ଭବ ନ୍ୟୁୟର୍କ ଆସେମ୍ବ୍ଲିର ସଦସ୍ୟ ଜେ ରାଜକୁମାର ଦୀପାବଳି ଅବସରରେ ସାର୍ବଜନୀନ ଅବକାଶ ଘୋଷିତ କରିବାକୁ ଏକ ବିଲ୍ ଆଣିଥିଲେ। ମେୟର ଆଡାମ୍ସ ନ୍ୟୁୟର୍କ ସହରର ସ୍କୁଲମାନଙ୍କର ଆଗାମୀ ବର୍ଷଠାରୁ ଦୀପାବଳି ଅବସରରେ ଛୁଟି ରହିବ ବୋଲି ଘୋଷଣା କରିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।